তৃতীয় অধ্যায় 1945 পরবর্তী পৃথিবী কতক প্রমুখ ঘটনা প্রবাহ প্রথম পাঠ শীতল যুদ্ধ কারণ ও ফলাফল শীতল যুদ্ধ অস্ত্রশস্ত্রর যুদ্ধ নুহে এহা আদর্শগত বিভেদ অপপ্রচার এবং কূটনীতি স্তরীয় প্রতিদ্বন্দ্বিতা এতিরে প্রত্যক্ষ সংঘর্ষ বা স্থায়ী শান্তি নথায় এই যুদ্ধরে প্রত্যেক পক্ষ নিজের শক্তি বৃদ্ধি করা উদ্যম করা সহ অন্য পক্ষকে দুর্বল করে দেওয়া সমস্ত প্রকার পদক্ষেপ নিয়ে শীতল যুদ্ধ শব্দটি প্রথমে আমেরিকীয় রাজনীতিজ্ঞ বর্নার্ড বারুক 16 এপ্রিল 1947 মশায় ব্যবহার করে পরবর্তী কালে আমেরিকার বুদ্ধিজীবী ও সাংবাদিক ওয়াল্টার লিপম্যান তাঙ্ক পুস্তকরে এই শব্দটি ব্যবহার করে এখন জনপ্রিয় করাই দ্বিতীয় বিশ্বযুদ্ধ পরে সোভিয়েত রুশ এবং পাশ্চাত্য রাষ্ট্রমানঙ্ক মধ্যে সম্পর্ককে বর্ণনা করিবা উদ্দেশ্যে এই শব্দটি ব্যবহৃত হয়েছিল সাম্যবাদী সোভিয়েত রুশ এবং গণতন্ত্রবাদী তথা পুঞ্জিবাদী যুক্তরাষ্ট্র আমেরিকা মধ্যে ক্রমাগত উত্তেজনা ও দ্বন্দ্বর আন্তর্জাতিক রাজনৈতিক পরিবেশ উপরে প্রভাব হিঁ হচ্ছে শীতল যুদ্ধ শীতল যুদ্ধ কতক ঐতিহাসিক বিশ্বাস করতে যে শীতল যুদ্ধর আরম্ভ হয়েছিল 1917 মশায় যেতবে কি রুশ দেশে কৃষক ও শ্রমিক আন্দোলন দ্বারা জার শাসনর পতন ঘটি সাম্যবাদী শাসন প্রতিষ্ঠিত হয়েছিল আতক ঐতিহাসিক মতরে দ্বিতীয় বিশ্বযুদ্ধ সময় শীতল যুদ্ধ আরম্ভ হয়েছিল কিন্তু অধিকাংশ ঐতিহাসিক সহমত হুঁতে যে দ্বিতীয় বিশ্বযুদ্ধ পরে শীতল যুদ্ধর সূত্রপাত হয়েছিল শীতল যুদ্ধর কারণ দ্বিতীয় বিশ্বযুদ্ধ সময় যুক্তরাষ্ট্র আমেরিকা ও সোভিয়েত রুশর সামরিক শক্তি বিপুল ভাবে বৃদ্ধিপ্রাপ্ত হয়ে যুদ্ধ পরে এই দুইটি রাষ্ট্র দুই মহাশক্তি রূপে পরিচিত হলে কিন্তু সেমানে দুই গোটি বিপরীত আদর্শে বিশ্বাস করুলে সোভিয়েত রুশ সাম্যবাদী আদর্শে বিশ্বাস করুবা সময় যুক্তরাষ্ট্র আমেরিকা পুঞ্জিবাদরে বিশ্বাস করুলা যুদ্ধ যোগু জর্মানি ইটালি ও জাপানর সামরিক শক্তি ধ্বংসপ্রাপ্ত হয়েছিল যুদ্ধজনিত ক্ষয়ক্ষতি ও সাম্রাজ্যগুলিকর বিলয় ফলরে ইংল্যান্ড ফ্রান্স প্রভৃতি দেশ দুর্বল হয়ে যাইতিলে সেমানে যুক্তরাষ্ট্র আমেরিকা ঠারু সামরিক সাহায্য আশা করুলে সেইপরি পূর্ব ইউরোপীয় দেশ যথা পোল্যান্ড হঙ্গেরি রুমানিয়া বুলগেরিয়া আলবানিয়া
ଚେକୋସ୍ଲୋଭାକିଆ ଯୁଗୋସ୍ଲୋଭିଆ ପ୍ରଭୃତିରେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା ଏବଂ ସେଗୁଡ଼ିକରେ ସୋଭିଏତ୍ ରୁଷର ପ୍ରଭାବ ବହୁ ପରିମାଣରେ ବୃଦ୍ଧି ପାଇଥିଲା। ସେମାନେ ସୋଭିଏତ୍ ରୁଷର ଆର୍ଥିକ ସାହାଯ୍ୟ ଉପରେ ନିର୍ଭର କରୁଥିଲେ। 1949 ମସିହାରେ ରୁଷ ସହାୟତାରେ ଚୀନ ଦେଶରେ ଗଣବିପ୍ଳବ ମାଧ୍ୟମରେ ମାଓ ସେ ତୁଙ୍ଗଙ୍କ ନେତୃତ୍ୱରେ ସାମ୍ୟବାଦୀ ସରକାର ଗଠିତ ହୋଇଥିଲା। ତୁମେ ଜାଣିଛ କି ମାଓ ସେ ତୁଙ୍ଗ 1893 ମସିହା ଡିସେମ୍ବର 26 ତାରିଖ ଦିନ ଚୀନ ଦେଶର ହୁନାନ୍ ପ୍ରଦେଶର ସାଓସାନ୍ ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ କୃଷକ ଥିଲେ। ସେ 8 ବର୍ଷ ବୟସରେ ତାଙ୍କ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଶ୍ୱ ରାଜନୀତି କ୍ଷେତ୍ରରେ ପ୍ରଭାବ ବିସ୍ତାର ନିମନ୍ତେ ଦୁଇ ମହାଶକ୍ତି ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ସନ୍ଦେହ, ଈର୍ଷା ଓ ଶତ୍ରୁତା କ୍ରମାଗତ ଭାବରେ ବଢି ଚାଲିଲା। ଦୁଇ ମହାଶକ୍ତି ପରସ୍ପର ମଧ୍ୟରେ ଯୁଦ୍ଧ ଦ୍ୱାରା ପ୍ରଭାବ ବିସ୍ତାର ନିମନ୍ତେ ସାହସ କଲେ ନାହିଁ। ସେମାନଙ୍କ ମଧ୍ୟରେ କୂଟନୈତିକ ଯୁଦ୍ଧ ଆରମ୍ଭ ହୋଇଗଲା। ସେମାନେ ନିଜର ଅନୁଗତ ରାଷ୍ଟ୍ରମାନଙ୍କୁ ଆର୍ଥିକ ଓ ସାମରିକ ସାହାଯ୍ୟ ଯୋଗାଇଲେ। ପରସ୍ପର ପ୍ରତି ଅନାସ୍ଥା ପ୍ରକଟ କରି କୁଚ୍ଛାରଟନା ଓ ବିରୋଧାତ୍ମକ ପ୍ରଚାରରେ ଲାଗିପଡ଼ିଲେ। ଫଳରେ ବିଶ୍ୱ ରାଜନୀତି କ୍ଷେତ୍ରରେ ଏକ ଅଶାନ୍ତ ତଥା ସରଗରମ ପରିସ୍ଥିତି ସୃଷ୍ଟି ହେଲା ଏବଂ ଏହା ଶୀତଳ ଯୁଦ୍ଧ ନାମରେ କଥିତ ହେଲା। ଶୀତଳ ଯୁଦ୍ଧର ପ୍ରସାର ଓ ଫଳାଫଳ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୂର୍ବ ୟୁରୋପୀୟ ରାଷ୍ଟ୍ର ସମୂହ ଓ ଚୀନ ଦେଶରେ ସୋଭିଏତ୍ ରୁଷର ପ୍ରଭାବ କ୍ରମଶଃ ବଢି ଚାଲିଲା। ଜର୍ମାନୀ ବିଭାଜନ ପରେ ପୂର୍ବ ଜର୍ମାନୀରେ ସାମ୍ୟବାଦୀ ଶାସନ ପ୍ରତିଷ୍ଠିତ ହେଲା। ପୂର୍ବ ୟୁରୋପକୁ ସାମ୍ୟବାଦର ଲୌହ ପରଦାରେ ଆଚ୍ଛାଦିତ କରିସାରିବା ପରେ ସୋଭିଏତ୍ ରୁଷ ପଶ୍ଚିମ ୟୁରୋପ ଆଡ଼େ ଦୃଷ୍ଟି ନିକ୍ଷେପ କରିବାକୁ ଆରମ୍ଭ କରିଥିଲା। ସୋଭିଏତ୍ ରୁଷର ଏ ପ୍ରକାରର ପ୍ରଭାବ ବିସ୍ତାରରେ ଯୁକ୍ତରାଷ୍ଟ୍ର ଆମେରିକା ଓ ପାଶ୍ଚାତ୍ୟ ପୁଞ୍ଜିବାଦୀ ରାଷ୍ଟ୍ରମାନେ ଆଶଙ୍କା ପ୍ରକାଶ କରିଥିଲେ। ଏହାର ପ୍ରସାରକୁ ପ୍ରତିହତ କରିବାକୁ ଯୁକ୍ତରାଷ୍ଟ୍ର ଆମେରିକା ବିଭିନ୍ନ ପଦକ୍ଷେପ ନେଲା। ଇଟାଲୀ, ଫ୍ରାନ୍ସ, ଗ୍ରୀସ୍ ଓ ତୁର୍କୀ ଆଦି ଦେଶରେ ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ବିପର୍ଯ୍ୟୟର ସୁଯୋଗ ନେଇ ସାମ୍ୟବାଦୀମାନେ ସେହିସବୁ ଦେଶରେ ସେମାନଙ୍କର ପ୍ରଭାବ ଓ ଅଧିକାର ବିସ୍ତାର ନିମନ୍ତେ ଯୋଜନା କରିଥିଲେ। ବିଶେଷ କରି ଗ୍ରୀସ୍ ଓ ତୁର୍କୀର ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱର ହୋଇପଡ଼ିଥିଲା। ଗ୍ରୀକ୍ମାନେ ତାଙ୍କର ସ୍ୱାଧୀନତା ହରାଇବାକୁ ବସିଥିଲେ। ଗ୍ରୀସ୍ର ଉତ୍ତରରେ ଥିବା ସାମ୍ୟବାଦୀ ପଡ଼ୋଶୀ ରାଷ୍ଟ୍ର ଯଥା ଯୁଗୋସ୍ଲୋଭିଆ, ବୁଲଗେରିଆ ଏବଂ ଆଲବାନିଆ ସାମ୍ୟବାଦକୁ ସମର୍ଥନ କରୁଥିବା 13,000 ଗ୍ରୀକ୍ ଗରିଲାଙ୍କୁ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ଯୁଦ୍ଧ ଉପକରଣ ଯୋଗାଇ ଗ୍ରୀସ୍ରେ ଗୃହଯୁଦ୍ଧର ସୂତ୍ରପାତ କରାଇଥିଲେ। 1946 ମସିହା ଡିସେମ୍ବର ମାସରେ ଗ୍ରୀସ୍ ତାହାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ବିରୁଦ୍ଧରେ ସଂଯୁକ୍ତ ରାଷ୍ଟ୍ରସଂଘ ନିରାପତ୍ତା ପରିଷଦରେ ଅଭିଯୋଗ ଉପସ୍ଥାପନ କରିଥିଲା। ନିରାପତ୍ତା ପରିଷଦ ଏ ସମ୍ପର୍କରେ ଅନୁସନ୍ଧାନ କରିବାକୁ ଏକ ଅନୁଧ୍ୟାନକାରୀ ଦଳ ଗ୍ରୀସ୍କୁ ପଠାଇଥିଲା। 1947 ମସିହା ଜାନୁଆରୀ ମାସରେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ଏକ ଅର୍ଥନୈତିକ ଅନୁଧ୍ୟାନକାରୀ ଦଳ ସେଠାକୁ ପଠାଇଥିଲା। ତୁର୍କୀର ଅବସ୍ଥା ମଧ୍ୟ ଅତ୍ୟନ୍ତ ଉଦ୍ବେଗଜନକ ହୋଇପଡ଼ିଥିଲା। 1945 ମସିହାରେ ସୋଭିଏତ୍ ରୁଷ ତୁର୍କୀ ସହିତ ତାର ପୁରାତନ ବନ୍ଧୁତ୍ୱ ଚୁକ୍ତି ନବୀକରଣ ନିମନ୍ତେ ମନା କରିଦେଇଥିଲା ଏବଂ ପୂର୍ବ ତୁର୍କୀର 2 ବିରାଟ ପ୍ରଦେଶ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବାକୁ ଉଦ୍ୟମ କରିଥିଲା ଏବଂ ପୂର୍ବ ତୁର୍କୀର 2 ବିରାଟ ପ୍ରଦେଶ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରିବାକୁ ଉଦ୍ୟମ କରିଥିଲା। ତୁର୍କୀ ସରକାରଙ୍କୁ ଫାଶୀବାଦୀ ଏବଂ ପ୍ରତିକ୍ରିୟାଶୀଳ ବୋଲି ସୋଭିଏତ୍ ରୁଷ ତରଫରୁ ଦୋଷାରୋପ କରି ପ୍ରଚାର କରାଗଲା। ତୁର୍କୀର ସାଧାରଣ ଜନତାଙ୍କୁ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ଉତ୍ସାହିତ କରାଗଲା। ଏହି ପରିସ୍ଥିତିରେ ତୁର୍କୀ ସରକାର ଯୁକ୍ତରାଷ୍ଟ୍ର ଆମେରିକାର ସାହାଯ୍ୟ ଲୋଡ଼ିଲେ। 1947 ମସିହା ମାର୍ଚ୍ଚ 12 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଟ୍ରୁମାନ ଆମେରିକୀୟ କଂଗ୍ରେସର ମିଳିତ ଅଧିବେଶନରେ ଏକ ଅଭିଭାଷଣ ଉପସ୍ଥାପନ କରିଥିଲେ ଯାହା ପରବର୍ତ୍ତୀ କାଳରେ ଟ୍ରୁମାନ ନୀତି ଭାବରେ ପରିଚିତ ହେଲା। ଏହି ନୀତି ଅନୁଯାୟୀ ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସ ଜୁନ
1948 मसीहा सुद्धा ग्रीस और तुर्की को आर्थिक तथा सामरिक साहाज्य उद्देश्य रे 400 न्यूत डॉलर मंजूर करथिला। एही सहायता द्वारा 1950 मसीहा सुद्धा ग्रीस और तुर्की रो परिस्थिति संपूर्ण बदल जायथिला। ग्रीस रु गरिला माने प्रतिहत होइथिले, देशरे शांति प्रतिष्ठित होई स्वाभाविक अवस्था फेरी आसिथिला। तुर्की रे मध्य अनुरूप उन्नति घटीथिला। शांति प्रतिष्ठा परे सेठारे साधारण निर्वाचन अनुष्ठित होइथिला एवं 27 वर्ष धरी शासन करथुबा एकमात्र दल क्षमताच्युत होइथिला। द्वितीय विश्वयुद्ध विध्वस्त यूरोपीय राष्ट्रमानंकर सामाजिक तथा अर्थनैतिक परिस्थितिरे उन्नति आणिबा एवं सेही देश गुडीकरे साम्यवादर प्रसारकु प्रतिहत करिबा उद्देश्यरे युक्तराष्ट्र आमेरिका 1947 मसीहा जून 5 तारिखरे मार्शल योजना प्रवर्तन करथिला। एहा ट्रूमान नीतिर एक संप्रसारण थिला एवं समग्र यूरोप रो उन्नति निमन्ते कार्यकारी करा जायथिला। लक्ष्य हासिल दिगरे मार्शल योजना विपुल सफलता हासिल करथिला। एहा माध्यमरे युक्तराष्ट्र आमेरिका यूरोपीय देशगुडीकु यथेष्ट आर्थिक सहायता प्रदान करि सेगुडीकु अर्थनैतिक विपर्यय तथा साम्यवादर प्रभावरु रक्षा करथिला। मार्शल योजनाकु यूरोपीय राष्ट्रगुडीकर आभ्यंतरीण व्यापाररे युक्तराष्ट्र आमेरिकार हस्तक्षेप बोली अभिहित करि सोभियत रुष तार तीव्र निंदा करथिला। एहाकु युक्तराष्ट्र आमेरिकार संयुक्त राष्ट्रसंघ प्रति विश्वासघातकता एवं साम्राज्यवादर एक नमूना रूपे से चित्रित करथिला। एहाद्वारा सोभियत रुष एवं युक्तराष्ट्र आमेरिका मध्यरे तिक्तता वृद्धि करथिला, फळरे शीतल युद्ध तीव्र रूप धारण करथिला ओ जर्मनी क्यूबा ओ कोरिया आदि देशरे संघर्ष उपजिला। संयुक्त राष्ट्रसंघर निरापत्ता बैठक गुडिकरे एहा प्रतिफलित होइतिला। सामाजिक गोष्ठी गठन सशस्त्रीकरण पाई प्रतिद्वंदिता शीतल युद्ध जोगु पृथ्वी रे एक अजणा युद्ध आतंक खेली जाइतिला। अनुन्नत विकासशील देशगुडिकर सामाजिक अर्थनैतिक प्रगति व्याहत हेला। दुई महाशक्तिक नेतृत्व रे पृथ्वी साम्यवादी गोष्ठी ओ पूंजीवादी गोष्ठी एहिपरि दुईटि गोष्ठी रे विभक्त होइगला। सम्मुख युद्ध रे उभय पक्षर सैन्य बाहिनी केबे हेले नियोजित होइनथिले सुद्धा सेमानंकर विरोधात्मक कार्यकलाप समग्र विश्वरे तीव्र उत्तेजना सृष्टि करिथिला। एपरिकि विश्ववासींकु तृतीय विश्वयुद्धर संभावनार आशंका ओ एहार भयावह परिणाम आंदोलित करिथिला। कालक्रमे उभय गोष्ठी परस्पर सपक्षरे सामरिक मेंटमान गठन करिथिले, फलरे आंचलिक निरापत्ता विपन्न हेला। सामरिक मेंट गुडिकरे जोग देथिबा राष्ट्रगुडिक निज निजर सामरिक शक्ति वृद्धि पई अस्त्रशस्त्र संग्रह प्रतियोगिता रे लागि पड़िले। दुई पक्ष मध्यरे आणविक अस्त्र प्रस्तुत करिबार प्रतिद्वंदिता पृथ्वीवासींकु चकित करिथिला। विशेष करे सोभियत रुष ओ युक्तराष्ट्र आमेरिका मध्यरे महाकाश गवेषणा चंद्र पृष्ठरे मानवर अवतरण एवं विज्ञान ओ कारीगरी विद्यार प्रतियोगिता मूलक उन्नति एक नूतन प्रजुक्ति विद्यार युग आरंभ करिथिला। युक्तराष्ट्र आमेरिका पश्चिम ओ मध्य यूरोप रे निजर प्राधान्य विस्तार ओ सोभियत रुषर प्रतिपत्ति कु पराहत करिबा निमन्ते 1949 मसीहा एप्रिल 4 तारिखरे उत्तर आटलांटिक चुक्ति संगठन गढ़ीथिला। एथिरे युक्तराष्ट्र आमेरिका सहित कानाडा बेल्जियम हॉलैंड लक्सेमबर्ग डेनमार्क नॉर्वे आइसलैंड ब्रिटेन फ्रांस पुर्तगाल ओ इटाली देश समूह जोग देइथिले। चुक्तिभुक्त कौनसी गोटे देश उपरे आक्रमण हेले
ସମସ୍ତ ସଦସ୍ୟ ଦେଶ ଉପରେ ଆକ୍ରମଣ ହେଲା ବୋଲି ଧରି ନେଇ ଏହାର ପ୍ରତିରୋଧ କରିବା ବିଷୟ ଉକ୍ତ ଚୁକ୍ତିରେ ଉଲ୍ଲେଖ ଥିଲା। ଫେବୃଆରୀ 1952ରେ ଗ୍ରୀସ୍ ଓ ତୁର୍କୀ ଏବଂ ମେ 1955ରେ ଜର୍ମାନୀ ସଂଯୁକ୍ତ ସାଧାରଣତନ୍ତ୍ର ବା ପଶ୍ଚିମ ଜର୍ମାନୀ ଏହି ସାମରିକ ଚୁକ୍ତିରେ ଯୋଗ ଦେଇଥିଲେ। ଏହା ଫଳରେ 1949 ମସିହା ପରେ ସାମ୍ୟବାଦୀମାନେ ପଶ୍ଚିମ ୟୁରୋପ ଓ ଆଟଲାଣ୍ଟିକ ଅଞ୍ଚଳରେ କ୍ଷମତା ବିସ୍ତାର କରିପାରିଲେ ନାହିଁ। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ତଥା ମିଳିତ ପ୍ରତିରକ୍ଷା ବ୍ୟବସ୍ଥାର ପରିଚାଳନା ନିମନ୍ତେ 1951 ମସିହାରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଆଞ୍ଜସ୍ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ରାଜିନାମା ଅନୁସାରେ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଏବଂ ବାହ୍ୟ ଶତ୍ରୁ ଆକ୍ରମଣର ପ୍ରତିରୋଧ ନିମନ୍ତେ ଚୁକ୍ତିବଦ୍ଧ ଦେଶଗୁଡ଼ିକ ପରସ୍ପରକୁ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରିବାର ବ୍ୟବସ୍ଥା କରାଯାଇଥିଲା। 1952 ମସିହା ମେ 27 ତାରିଖରେ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀର ପ୍ରତିଷ୍ଠା ନିମନ୍ତେ ପ୍ୟାରିସ୍ଠାରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ ସମଗ୍ର ୟୁରୋପ ପାଇଁ ଏକ ସାଧାରଣ ରାଜନୈତିକ ଅନୁଷ୍ଠାନ, ସଶସ୍ତ୍ର ବାହିନୀ, ବଜେଟ୍ ଏବଂ ଅସ୍ତ୍ରଶସ୍ତ୍ର ନିର୍ମାଣ କାର୍ଯ୍ୟ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ଏକ ମିଳିତ ସୈନ୍ୟବାହିନୀକୁ ୟୁରୋପ ପ୍ରତିରକ୍ଷା ବାହିନୀ ରୂପେ ଅଭିହିତ କରାଯାଇଥିଲା। ଉକ୍ତ ବାହିନୀର ପରିଚାଳନା ନିମନ୍ତେ ଗୋଟିଏ ରାଜନୈତିକ ଅନୁଷ୍ଠାନର ଗଠନ ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଥିଲା, ଯାହାକି ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀର ପ୍ରଶାସନିକ କାର୍ଯ୍ୟ ସମ୍ପାଦନ କରିବ। ନେଦରଲାଣ୍ଡ ଏବଂ ପଶ୍ଚିମ ଜର୍ମାନୀ ପ୍ରଥମେ ଏହି ଚୁକ୍ତିରେ ସ୍ୱାକ୍ଷର କରିଥିଲେ, କିନ୍ତୁ ଫ୍ରାନ୍ସ ଏହାକୁ ସମର୍ଥନ କରିନଥିଲା। 1954 ମସିହା 28 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ ଲଣ୍ଡନଠାରେ ପଶ୍ଚିମ ୟୁରୋପୀୟ ରାଷ୍ଟ୍ରଙ୍କ ମଧ୍ୟରେ ବୁଝାମଣା ନିମନ୍ତେ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସେଠାରେ 1948 ବ୍ରସେଲ୍ସ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପୀୟ ଐକ୍ୟ ପ୍ରତିଷ୍ଠା ନିମନ୍ତେ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଫଳରେ ପଶ୍ଚିମ ୟୁରୋପୀୟ ସଂଘ ପ୍ରତିଷ୍ଠିତ ହେଲା। ପଶ୍ଚିମ ୟୁରୋପୀୟ ସଂଘର ପରିଷଦକୁ ସଂଖ୍ୟାଗରିଷ୍ଠ ବହୁମତ ମାଧ୍ୟମରେ ବିଭିନ୍ନ ମୁଖ୍ୟ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନେବାକୁ କ୍ଷମତା ଅର୍ପଣ କରାଯାଇଥିଲା। ଏହା ଫଳରେ ପଶ୍ଚିମ ୟୁରୋପୀୟ ସଂଘ ଏକ ଆନ୍ତର୍ଜାତିକ ଅନୁଷ୍ଠାନରେ ପରିଣତ ହୋଇଥିଲା। ଦକ୍ଷିଣ ପୂର୍ବ ଏସିଆରେ ରୁଷ ଓ ସାମ୍ୟବାଦୀ ଚୀନର ପ୍ରଭାବକୁ ହ୍ରାସ କରିବା ନିମନ୍ତେ 1954 ମସିହା ସେପ୍ଟେମ୍ବର 8 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ଗଠିତ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଥାଇଲାଣ୍ଡ, ପାକିସ୍ତାନ ଓ ଫିଲିପାଇନ୍ସ ଏହାର ସଭ୍ୟ ରହିଲେ। ଉତ୍ତର ଆଟଲାଣ୍ଟିକ ଚୁକ୍ତି ସଂଗଠନ ଢାଞ୍ଚାରେ ଏହାର ନୀତିମାନ ନିର୍ଦ୍ଧାରିତ ହେଲା। ଦକ୍ଷିଣ ପୂର୍ବ ଏସିଆରେ ଯେକୌଣସି ଆକ୍ରମଣକାରୀଙ୍କୁ ଏହାର ସଭ୍ୟମାନେ ମିଳିତ ଭାବରେ ପ୍ରତିରୋଧ କରି ସେହି ଅଞ୍ଚଳରେ ନିରାପତ୍ତା ରକ୍ଷା କରିବେ ବୋଲି ସ୍ଥିର ହେଲା, କିନ୍ତୁ ଭିଏତନାମ ଯୁଦ୍ଧ ସମୟରେ ଏହି ଚୁକ୍ତିର କାର୍ଯ୍ୟକାରିତା ପରୀକ୍ଷିତ ହୋଇଥିଲା। ଏଥିରେ ଅନେକ ସଭ୍ୟ ରାଷ୍ଟ୍ର ଥିଲେ ହେଁ ଯୁଦ୍ଧର ମୁଖ୍ୟ ସାମରିକ ଓ ଆର୍ଥିକ ଦାୟିତ୍ୱ ଯୁକ୍ତରାଷ୍ଟ୍ର ଆମେରିକା ବହନ କରିଥିଲା। ଦୀର୍ଘକାଳ ଯୁଦ୍ଧ ହେବା ପରେ ସୋଭିଏତ ସମର୍ଥିତ ଉତ୍ତର ଭିଏତନାମ ଏପ୍ରିଲ 1975ରେ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥିତ ଦକ୍ଷିଣ ଭିଏତନାମ ଉପରେ ବିଜୟ ହାସଲ କରିଥିଲା। ଏହାଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକାର ମର୍ଯ୍ୟାଦା କ୍ଷୁର୍ଣ୍ଣ ହୋଇଥିଲା ଏବଂ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନର ପରିସମାପ୍ତି ଘଟିଥିଲା। ୧୯୫୫ ମସିହାରେ ଇରାକର ରାଜଧାନୀ ବାଗଦାଦ ଠାରେ ବ୍ରିଟେନ, ତୁର୍କୀ, ଇରାକ, ଇରାନ ଓ ପାକିସ୍ତାନ ମଧ୍ୟରେ ଏକ ସାମରିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହା ବାଗଦାଦ ଚୁକ୍ତି ନାମରେ ପରିଚିତ। 1958 ମସିହାରେ ରାଜତନ୍ତ୍ରର ପତନ ଫଳରେ ଇରାକ ଏହି ମେଣ୍ଟରୁ ଓହରି ଗଲା।
ଏହା ପରେ ଏହି ଚୁକ୍ତିର ନାମ କେନ୍ଦ୍ରୀୟ ଚୁକ୍ତି ସଂଗଠନ ରଖାଗଲା ଏବଂ ଯୁକ୍ତରାଷ୍ଟ୍ର ଆମେରିକା ଏହାର ସଭ୍ୟ ରୂପେ ଯୋଗ ଦେଲା। ଯୁକ୍ତରାଷ୍ଟ୍ର ଆମେରିକାର ସାମରିକ ମେଣ୍ଟ ଗଠନ ବିରୋଧରେ ସୋଭିଏତ ରୁଷ ନେତୃତ୍ୱରେ ତାର ଅନୁଗାମୀ ୟୁରୋପୀୟ ସାମ୍ୟବାଦୀ ରାଷ୍ଟ୍ରମାନେ 1955 ମସିହା ମେ 1 ତାରିଖରେ ୱାର୍ସୋ ଚୁକ୍ତି ସ୍ୱାକ୍ଷର କଲେ। ପୋଲାଣ୍ଡର ରାଜଧାନୀ ୱାର୍ସୋଠାରେ ସୋଭିଏତ ରୁଷ ପୋଲାଣ୍ଡ ହଙ୍ଗେରୀ ରୁମାନିଆ ବୁଲଗେରିଆ ଆଲବାନିଆ ଚେକୋସ୍ଲୋଭାକିଆ ଓ ଜର୍ମାନୀ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ବା ପୂର୍ବ ଜର୍ମାନୀ ମଧ୍ୟରେ ଏହି ସାମରିକ ଚୁକ୍ତି ସମ୍ପାଦିତ ହୋଇଥିଲା। ଏହି ଚୁକ୍ତି ସ୍ୱାକ୍ଷର କରିଥିବା ରାଷ୍ଟ୍ରମାନେ ପୁଞ୍ଜିବାଦୀ ରାଷ୍ଟ୍ରଙ୍କର ଆକ୍ରମଣକୁ ମିଳିତ ଭାବରେ ପ୍ରତିରୋଧ କରିବେ ବୋଲି ଘୋଷଣା କରିଥିଲେ। 1969 ମସିହାରୁ 1978 ମସିହା ମଧ୍ୟରେ ଦୁଇ ମହାଶକ୍ତିଙ୍କର ଆଶଙ୍କା ହୋଇଥିଲା ଯେ ସେମାନଙ୍କ ମଧ୍ୟରେ ଚାଲିଥିବା କ୍ରମାଗତ ଉତ୍ତେଜନା ଆଣବିକ ଯୁଦ୍ଧରେ ରୂପାନ୍ତରିତ ହୋଇ ସମଗ୍ର ପୃଥିବୀକୁ ଧ୍ୱଂସାଭିମୁଖୀ କରିଦେବ। ଏହି ଆଶଙ୍କା ସେମାନଙ୍କୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନିମନ୍ତେ ପ୍ରେରଣା ଯୋଗାଇଥିଲା। ଫଳରେ ଏହି ସମୟ ମଧ୍ୟରେ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଲା ଏବଂ ଶୀତଳ ଯୁଦ୍ଧ ଏକ ନୂତନ ରୂପ ନେଇ ଦେତା ନାମରେ ପରିଚିତ ହୋଇଥିଲା। ଦେତା ସମୟରେ ଦୁଇ ମହାଶକ୍ତି ମଧ୍ୟରେ ଆଣବିକ ଅସ୍ତ୍ରର ପ୍ରସ୍ତୁତି ପରୀକ୍ଷଣ ଓ ପ୍ରୟୋଗକୁ ନିୟନ୍ତ୍ରଣ କରିବା ନିମନ୍ତେ ଅନେକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ହ୍ରାସ କରିବାକୁ ମଧ୍ୟ କେତେକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଉଭୟ ଦେଶ ମଧ୍ୟରେ ସାଂସ୍କୃତିକ ବିନିମୟ ଉଚ୍ଚସ୍ତରୀୟ ପରିଦର୍ଶନ ବାଣିଜ୍ୟ ଚୁକ୍ତି ଓ ଔଦ୍ୟୋଗିକ କ୍ଷେତ୍ରରେ ସହଯୋଗିତା ଆରମ୍ଭ ହୋଇଥିଲା। ନୂତନ ଶୀତଳ ଯୁଦ୍ଧ 1979 ମସିହାର ଇରାନ ବିଦ୍ରୋହ ସେହି ବର୍ଷର ଚୀନ ଭିଏତନାମ ଯୁଦ୍ଧ ଏଲ୍ସାଲ୍ ଭେଡରରେ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ପୃକ୍ତି ଆଫଗାନିସ୍ତାନରେ ରୁଷିଆର ସାମରିକ ହସ୍ତକ୍ଷେପ ଆଦି ଘଟଣା ଯୋଗୁଁ ଦୁଇ ମହାଶକ୍ତି ମଧ୍ୟରେ ପୁରୁଣା ଉତ୍ତେଜନାର ପରିପ୍ରକାଶ ଘଟିଥିଲା। ଫଳରେ 1969 ମସିହାରେ ଦେତାର ସହସା ଅବସାନ ଘଟିଲା ଏବଂ ଏକ ନୂତନ ଶୀତଳ ଯୁଦ୍ଧର ସୂତ୍ରପାତ ହେଲା। ପୁରାତନ ଶୀତଳ ଯୁଦ୍ଧ ଏବଂ ନୂତନ ଶୀତଳ ଯୁଦ୍ଧ ମଧ୍ୟରେ କେତେକ ତାରତମ୍ୟ ଥିଲା। ନୂତନ ଶୀତଳ ଯୁଦ୍ଧରେ ଉଭୟ ପକ୍ଷର ସହଯୋଗୀ ରାଷ୍ଟ୍ରମାନେ ସକ୍ରିୟ ଭାବରେ ଜଡ଼ିତ ହୋଇନଥିଲେ। ମୁଖ୍ୟତଃ ଦୁଇ ମହାଶକ୍ତିଙ୍କ ମଧ୍ୟରେ ଉତ୍ତେଜନା ଓ ଦ୍ୱନ୍ଦ୍ୱ ପରିପ୍ରକାଶ ପାଇଲା ଏବଂ ପରମାଣୁ ଅସ୍ତ୍ର ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଉଭୟ ଦେଶ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଅଧିକ ଦକ୍ଷତା ହାସଲ କରିବାକୁ ଚେଷ୍ଟା କରିଥିଲେ। ପୁରାତନ ଶୀତଳ ଯୁଦ୍ଧ ଅପେକ୍ଷା ନୂତନ ଶୀତଳ ଯୁଦ୍ଧ ଅଧିକ ଭୟଙ୍କର ମନେ ହୋଇଥିଲା। ତୁମେ ଜାଣିଛ କି ଏଲ୍ସାଲ୍ ଭେଡର କେନ୍ଦ୍ରୀୟ ଆମେରିକାର ଏକ ଦେଶ। ଉତ୍ତର ପ୍ରଶାନ୍ତ ମହାସାଗର କୂଳରେ ଗ୍ୱାଟେମାଲା ଏବଂ ହଣ୍ଡୁରାସ ମଧ୍ୟରେ ଏହା ଅବସ୍ଥିତ। ଏହାର ରାଜଧାନୀ ସାନ୍ ସାନ୍ସାଲ୍ ଭେଡର ଅଟେ। କିନ୍ତୁ ଏହି ନୂତନ ଶୀତଳ ଯୁଦ୍ଧ ଅସ୍ଥାୟୀ ଥିଲା। 1985 ମସିହାରେ ମିଖାଇଲ୍ ଗୋର୍ବାଚେଭ ସୋଭିଏତ ପଲିଟିବ୍ୟୁରୋର ସାଧାରଣ ସମ୍ପାଦକ ହେବା ପରେ କେତେକ ସଂସ୍କାରମୂଳକ ନୀତି ପ୍ରଣୟନ କଲେ ଯାହାକି ଉଭୟ ପକ୍ଷ ମଧ୍ୟରେ ଲାଗି ରହିଥିବା ସଂଘର୍ଷର ଗତିକୁ ପରିବର୍ତ୍ତନ କରିଥିଲା। ସେମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ ଓ ସହାବସ୍ଥାନ ଭାବ ଜାଗ୍ରତ ହୋଇଥିଲା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବୃଦ୍ଧି ମଧ୍ୟ ପାଇଥିଲା। ଏହାଫଳରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ମଧ୍ୟ ହ୍ରାସ ପାଇଥିଲା। ପୂର୍ବ ୟୁରୋପୀୟ ଦେଶଗୁଡ଼ିକରୁ ସାମ୍ୟବାଦର ବିଲୋପ ଘଟିଲା। 1991 ମସିହା ଡିସେମ୍ବର ମାସରେ ସୋଭିଏତ ସଂଘର ବିଲୟ ଘଟି ସ୍ୱାଧୀନ ରାଷ୍ଟ୍ରମାନଙ୍କର ରାଷ୍ଟ୍ରମଣ୍ଡଳ ଗଠିତ ହେଲା। 1992 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜର୍ଜ ବୁଶ ଓ କେନ୍ଦ୍ର ରୁଷ ମଣ୍ଡଳର ରାଷ୍ଟ୍ରପତି ବୋରିସ ୟେଲଟସିନ ଶୀତଳ ଯୁଦ୍ଧର ଅବସାନ ଘଟିଲା ବୋଲି ଘୋଷଣା କଲେ। ତୁମେ ଜାଣିଛ କି ସୋଭିଏତ ପଲିଟି ବ୍ୟୁରୋର ଇଂରାଜୀରେ ପୁରା ନାମ ହେଉଛି ସୋଭିଏତ ପଲିଟି ବ୍ୟୁରୋ
political bureau of the Central Committee of the Communist Party of the Soviet Union. ଏହା ଥିଲା ସୋଭିଏତ ସାମ୍ୟବାଦୀ ଦଳର କେନ୍ଦ୍ରୀୟ କମିଟିର ମୁଖ୍ୟ ରାଜନୈତିକ ସଂଗଠନ। ଏହାଦ୍ୱାରା ସୋଭିଏତ ସାମ୍ୟବାଦର ସମସ୍ତ ନୀତି ନିର୍ଦ୍ଧାରଣ ଓ ପ୍ରଶାସନିକ କାର୍ଯ୍ୟ ସମ୍ପାଦିତ ହେଉଥିଲା।